ହ୍ୟାଲୋ ସାଙ୍ଗମାନେ, welcome to Mummy and Smiley channel. ଆଜି ମୁଁ ଦହି ଆଉ କାକୁଡ଼ି ସାଲାଡ଼ ଗୋଟେ ବନେଇବାକୁ ଯାଉଛି। କୋଉ ଷ୍ଟାଇଲରେ ମୁଁ ସେଟା ବନେଇବି, ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବନେଇବା। ସାଲାଡ଼ ପାଇଁ ମୁଁ କାକୁଡ଼ି, ଗାଜର, ଟମାଟୋ, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ସବୁକୁ ଧୋଇକରି ରଖିଛି। ତାପରେ ଆମେ ତାକୁ ଛଡ଼େଇ ଦେବା। ପ୍ରଥମେ ଗାଜରଟିକୁ ପିଲର ସାହାଯ୍ୟରେ ଛଡ଼େଇ ଦେବା। ତାପରେ କାକୁଡ଼ିଟିକୁ ବି ମଧ୍ୟ ସେମ୍ ପ୍ରୋସେସ୍ରେ ପିଲର ସାହାଯ୍ୟରେ ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ତାର ଯାହା ବି ସବୁ ଅଛି, ଆଉ ଟିକେ ତାକୁ ବି ବାହାର କରିଦେବା। ଭଲସେ ତାକୁ ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ଦେଖନ୍ତୁ, ଛଡ଼େଇ ଦେଲେ। ବର୍ତ୍ତମାନ ପିଲରର ଯେଉଁ ଦୁଇ ସାଇଡ଼୍, ଦେଖନ୍ତୁ, ପିଲର ଯେଉଁ ଦୁଇ ସାଇଡ଼୍ ଅଛି, ସେ ଦୁଇ ସାଇଡ଼୍ରେ ଆମେ ତାକୁ ଚାଞ୍ଚି ଦେବା। ଚାଞ୍ଚି ଦେଲେ ବହୁତ ସୁନ୍ଦର ଦେଖାଯାଏ। ଏମିତି ପ୍ଲେନ୍ ଦେଖାଉଥିଲା, ଚାଞ୍ଚି ଦେଲେ ଗାର ଗାର ପଡ଼ିକି ବହୁତ ସୁନ୍ଦର ଲାଗେ, ଷ୍ଟାଇଲିଶ ଲାଗେ। ତ ଆମେ ସେଇ ୱେରେ ତାକୁ ପିଲର ସାହାଯ୍ୟରେ ଚାଞ୍ଚି ଦେବା। ଚାଞ୍ଚି ଦେଲେ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ସେମ୍ ପ୍ରୋସେସ୍ରେ ଆମେ ଗାଜରଟିକୁ ମଧ୍ୟ ଚାଞ୍ଚି ଦେବା। ସେଇ ପିଲରର ଦୁଇ କଡ଼ର ଯେଉଁ ଦୁଇ କଡ଼ ସାହାଯ୍ୟରେ ଚାଞ୍ଚି ଦେବା। ଦେଖନ୍ତୁ, ଚାଞ୍ଚି ଦେଲେ। ଚାଞ୍ଚି ଦେଲା ପରେ ତାକୁ ଆମେ ଟିକେ ଧୋଇଦେବା। ଧୋଇଦେବା, ତାପରେ ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଏଇଭଳି ଭାବେ ଯଦି ଆମେ କାଟିଦେବା, ଚାଞ୍ଚିଦେବା, ତାହେଲେ ବହୁତ ସୁନ୍ଦର ଲାଗେ। ତାପରେ ଗାଜରଟିକୁ ଆମେ କାଟିବା, ଟିକେ ତେରଛିଆ କରିକି କାଟିବା। ଦେଖନ୍ତୁ, କାଟିଲା ବେଳେ ଟିକେ ତେରଛିଆ ପ୍ରୋସେସ୍ରେ କାଟିବା। କାଟିଲେ ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଦେଖାଯାଏ, ସର୍ଭ କରିବାକୁ ଭଲ ଲାଗେ, ଏଇଭଳି ପତଲା ପତଲା ତେରଛିଆ କରିକି କାଟିଲେ। ସେମ୍ ପ୍ରୋସେସ୍ରେ ଆମେ କାକୁଡ଼ିଟିକୁ ମଧ୍ୟ କାଟିବା ତେରଛିଆ ପ୍ରୋସେସ୍ରେ। ତେରଛିଆ କରିକି କାଟିଲେ, ତେରଛିଆ ଆଉ ପତଳା ପତଳା କରି କାଟିବା। କାଟିଲେ ବହୁତ ସୁନ୍ଦର ଦେଖାଯାଏ ଆଉ ତାକୁ ସର୍ଭ କରିଲା ବେଳେ ସଜେଇବା ପାଇଁ ବି ବହୁତ ସୁନ୍ଦର ଲାଗେ। ତ ଆପଣମାନେ ଏଇଭଳି ଥରେ କାଟିକି ଦେଖନ୍ତୁ। ଆପଣମାନେ ବି ତ ସାଲାଡ଼ ବନଉଥିବେ, କିନ୍ତୁ ଏହିଭଳି ଷ୍ଟାଇଲରେ କାଟିବା ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। କାଟିଲେ, ସର୍ଭ କଲେ ଭାରି ସୁନ୍ଦର ଲାଗିବ। ତ କାଟି ସାରିଲା ପରେ ବର୍ତ୍ତମାନ ଆମେ ତା ସହିତ ବର୍ତ୍ତମାନ ଟମାଟରକୁ କାଟିବା ଆଉ ପିଆଜକୁ କାଟିବା। ଦେଖନ୍ତୁ, କେମିତି ପତଳା ଆଉ ତା କଡ଼ କେତେ ସୁନ୍ଦର ଷ୍ଟାଇଲିଶ ଲାଗୁଛି। ତ ଏଇଭଳି ଭାବେ କାଟିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତ ତାପରେ ଆମେ ପିଆଜକୁ ଗୋଲିଆ ଗୋଲିଆ କରିକି କାଟିଦେବା। ବର୍ତ୍ତମାନ ପିଆଜ ମୁଁ କାଟି ଦେଉଛି ଗୋଲ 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 କରିକି। ତାପରେ ଟମାଟରକୁ ବି ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ କଟ୍ କରିବା। କିନ୍ତୁ ଟମାଟରଟା ଆପଣ ଯେମିତି ଦେଖନ୍ତୁ, କଞ୍ଚା ଲଙ୍କାଟି କାଟିଲା ବେଳେ ତାକୁ ଆପଣ ଚୁନି ଚୁନି କରିକି କାଟିପାରିବେ, କିନ୍ତୁ ଛୋଟ ଛୋଟ କରିକି ବି କାଟିପାରିବେ। ଟମାଟରକୁ ଆପଣ ସବୁବେଳେ ଭାବୁଥିବେ ଗୋଟେ ଟାଣ ଟମାଟର ନେବା ପାଇଁ। ଦମ୍ଭିଲା ଟମାଟର ନେଲେ ତାକୁ କାଟିଲେ ବି ସଜେଇବା ପାଇଁ ବି ଭଲ ଲାଗିବ ଆଉ କାଟିବା ପାଇଁ ବି ଇଜି ହେବ। ତ ସବୁବେଳେ ଗୋଟେ ଟମାଟରକୁ, ଦମ୍ଭିଲା ଟମାଟରକୁ ନେବା ପାଇଁ ଚେଷ୍ଟା କରିବେ, ଟାଣ ଟମାଟରକୁ। ଟମାଟରକୁ ମଧ୍ୟ ଗୋଲ ଗୋଲ କରିକି କାଟିଦେବା। ସେମ୍ ପ୍ରୋସେସ୍ରେ ଟମାଟର ଆଉ ପିଆଜକୁ ଆମେ ଗୋଲ ଗୋଲ କରିକି କାଟିଦେବା। ଏବେ ବର୍ତ୍ତମାନ ସେଥିରେ ଆମେ କ'ଣ କ'ଣ ମିଶାଉଛି ବି ମୁଁ, ଆପଣମାନେ ଦେଖନ୍ତୁ। ଆଉ ଧନିଆ ପତ୍ର, ପୁଦିନା ପତ୍ରକୁ ବି ଚୁନି ଚୁନି କରିକି କାଟିକି ତା ଦେହରେ ମିଶାଇ ଦେବା। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପ୍ଲେଟ୍ରେ ମୁଁ ସବୁ କାଟିକି ଥୋଇଦେଲି। ଆଉ ଏବେ ଆମେ ତା ଦେହରେ ପକାଇବା ଟିକେ ଲୁଣ ପକାଇବା, ସଲ୍ଟ ପକାଇବା, ଖାଇବା ଲୁଣ ଟିକେ ପକାଇବା। ତାପରେ ଟିକେ ବ୍ଲାକ୍ ସଲ୍ଟ ପକାଇବା, ମାନେ ବିଟ ଲୁଣ ଯେଉଁଟା କୁହନ୍ତି, ବିଟ ଲୁଣ ଟିକେ ପକାଇବା। ଖାଇବା କଳା କାଲା ନମକ, ଖାଇବା ଲୁଣ ଟିକେ ପକାଇବା। ତାପରେ ତା ସହିତ ଟିକେ ଚାଟ୍ ମସଲା ପକାଇବା। ଚାଟ୍ ମସଲା ପକାଇଲେ ମୋତେ ତ ବହୁତ ଭଲ ଲାଗେ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସେ। ତ ଚାଟ୍ ମସଲା ଟିକେ ପକାଇବା। ତାପରେ ଆପଣମାନେ ଯଦି ଦହି ଖାଉଛନ୍ତି ତ ଦହି ପକାଇବେ, ନ ପକାଇଲେ ବି ଚଳିବ। କିନ୍ତୁ ଦହିଟା ଖାଇବା ଦେହ ପାଇଁ ବି ଭଲ। ଆଉ ସବୁବେଳେ ଚେଷ୍ଟା କରିବେ ଦହି ଖାଇବା, ସାଲାଡ଼ ଖାଇବା ପାଇଁ। ଦେଖନ୍ତୁ, ଲେମ୍ବୁଟି ମୁଁ ଚୁପୁଡ଼ିଲି ଏଠି ହାତରେ। ଲେମ୍ବୁଟି ଯେଉଁ ଚୁପୁଡ଼ିବା, ଯେମିତି ରସଟି ବାହାରକୁ ଯିବ କିନ୍ତୁ ତା ମଞ୍ଜିଟି ହାତରେ ରହିଯିବ, ସେଇଭଳି ଭାବେ ଚେଷ୍ଟା କରନ୍ତୁ ଲେମ୍ବୁଟିକୁ ଚୁପୁଡ଼ିବା ପାଇଁ। ତ ଲେମ୍ବୁଟି ଆମେ ଚୁପୁଡ଼ି ଦେଲେ। ଦହି ବର୍ତ୍ତମାନ ପକାଇବା। ଦହିଟି ହେଉଛି ଅପସନାଲ୍, ଆପଣ ପକାଇ ପାରନ୍ତି କି ନ ପକାଇ ପାରନ୍ତି, କିନ୍ତୁ ଦହି ଖାଇବା ବି ଭଲ। ସବୁବେଳେ ଚେଷ୍ଟା କରନ୍ତୁ, ଲଞ୍ଚରେ ହେଉ କି ଭାତ ଡିନରରେ ହେଉ, ଆପଣ ସାଲାଡ଼ ଟିକେ ଖାଇବା ପାଇଁ। ଦହି ନ ପକାନ୍ତୁ, ଖାଲି ସାଲାଡ଼ ବି ଟିକେ ଖାଆନ୍ତୁ। ଟମାଟୋ ଖାଇବା ନିହାତି ଦରକାର। କାକୁଡ଼ି, ଗାଜର ଏସବୁ ଖାଇଲେ ଦେହ ପାଇଁ ହେଲ୍ଦି ଆଉ ହଜମ ବି ବହୁତ ଭଲ ହୋଇଥାଏ। ତ ସବୁବେଳେ ଖାଇଲା ବେଳେ ଚେଷ୍ଟା କରିବେ କି ସାଲାଡ଼ଟା ନିହାତି ଖାଇବା, ଯେମିତି ସାଲାଡ଼ ଖାଇବାରେ ନିହାତି ରହିବା ଦରକାର। ତ ମୁଁ ତ ପ୍ରାୟ ଚେଷ୍ଟା କରେ ସବୁବେଳେ ସାଲାଡ଼ ଖାଇବା ପାଇଁ। ସାଲାଡ଼ ମୋତେ ବି ବହୁତ ପସନ୍ଦ ଆଉ ମୋତେ ଦହି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସାଲାଡ଼ରେ ସବୁବେଳେ ଦହି ମିଶାଇକି ମୁଁ ମୋର ସାଲାଡ଼ ବନେଇକିନା ଖାଇଥାଏ। ତ ଆପଣମାନେ ବି ଏଇଭଳି ପ୍ରୋସେସ୍ରେ ଆପଣମାନେ ବି ସବୁବେଳେ ବନଉଥିବେ, କିନ୍ତୁ ଏଇଭଳି ୱେରେ କାଟିବା ଏଇ ୱେଟା ବୋଲି ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖିବାକୁ ଚାହିଁଲି। ଆପଣମାନେ ଏଇ ୱେରେ ସର୍ଭ କରନ୍ତୁ, ଭଲ ଲାଗିବ। ଆଉ ମୋ ଚ୍ୟାନେଲ୍ଟିକୁ ଲାଇକ୍ ଆଉ